ବନ୍ଧୁମାନେ, ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ରାମ ସୀତାଙ୍କର ପ୍ରେମ କାହାଣୀ ଶୁଣିଛନ୍ତି, ଆପଣମାନେ କୃଷ୍ଣ ରାଧାଙ୍କର, ରାଧା କୃଷ୍ଣଙ୍କର ପ୍ରେମ କାହାଣୀ ଶୁଣିଛନ୍ତି, ଭବ୍ୟ କାହାଣୀ ଶୁଣିଛନ୍ତି। କିନ୍ତୁ ଆଜି ଯେଉଁ ପ୍ରେମ କାହାଣୀ ମୁଁ କହିବା ପାଇଁ ଯାଉଛି, ଏକଥା ଶୁଣିବା ମାତ୍ରକେ ଗଛର ପତ୍ର ବି ଶିହରି ଉଠେ, ମଉଳି ଯାଇଥିବା ଫୁଲରେ ମଧ୍ୟ ଜୀବନ ଚାଲିଆସେ, ବହି ଯାଉଥିବା ଝରଣାର ପାଣି କିଛି ସମୟ ପାଇଁ ସ୍ତବ୍ଧ ହେଇଯାଏ। ସେ ଆଉ କେହି ନୁହଁ, ଲକ୍ଷ୍ମଣ ଏବଂ ଉର୍ମିଳାଙ୍କର ପ୍ରେମର କାହାଣୀ। ବନ୍ଧୁମାନେ, ଯେତେବେଳେ ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ହସି ହସି ପତ୍ନୀ ସୀତାଙ୍କୁ ଏବଂ ସାଥିରେ ଭାଇ ଲକ୍ଷ୍ମଣକୁ ନେଇ 14 ବର୍ଷ ବନକୁ ଚାଲିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ପ୍ରଥମ ଦିନର କଥା। ପତ୍ର କୁଡ଼ିଆରେ ମାତା ସୀତା, ପ୍ରଭୁ ରାମଚନ୍ଦ୍ର ଶୟନ କରିଥାନ୍ତି, ଜଗୁଆଳି ଭାବରେ ବସିଥାନ୍ତି ଅନୁଜ ଲକ୍ଷ୍ମଣ। ନିଦ୍ରା ଦେବୀ ଆସିଲେ। ନିଦ୍ରା ଦେବୀଙ୍କୁ ହାତ ଯୋଡ଼ି ବିନମ୍ରତା ସହକାରେ କହିଲେ ଭ୍ରାତା ଲକ୍ଷ୍ମଣ, ମାତେ, 14 ବର୍ଷ ପାଇଁ ମୋତେ ଏଇ ବରଦାନ ଦିଅନ୍ତୁ, ଯେମିତି ମୋ ଭାଇ ଭାଉଜଙ୍କୁ ମୁଁ ଜଗୁଆଳି ପରି 14 ବର୍ଷ ପର୍ଯ୍ୟନ୍ତ ଜଗିପାରେ, ମୋତେ ଯେମିତି ନିଦ୍ରା ସ୍ପର୍ଶ ନ କରିପାରୁ। ମାତା ହସିଲେ, କହିଲେ, ଲକ୍ଷ୍ମଣ, ତମେ ଯୋଉ କଥା କହୁଛ ସେ କଥା ଠିକ୍, ମୁଁ ପାରିବି ମଧ୍ୟ, କିନ୍ତୁ ଗୋଟିଏ ସର୍ତ୍ତରେ। ତମ ପ୍ରତିବଦଳରେ ଯଦି ଆଉ ଜଣେ କେହି ଶୟନ କରିବେ, ତାହେଲେ ତୁମକୁ ମୁଁ ନିଶ୍ଚିତ ଭାବରେ ତମ କଥା ରଖିବି, 14 ବର୍ଷ ପର୍ଯ୍ୟନ୍ତ ତୁମେ ଅନିଦ୍ରା ରହିପାରିବ। ଏଇ କଥା ପରେ ପରେ ମାତା ଗଲେ ଦେବୀ ଉର୍ମିଳାଙ୍କ ପାଖକୁ। ସବୁ କଥା ଶୁଣି ସାରିଲା ପରେ ଦେବୀ ଉର୍ମିଳା ରାଜି ହେଇଗଲେ। କହିଲେ, ମାତେ, ମୋ ସ୍ୱାମୀ ଭାଇ ଭାଉଜଙ୍କର ସେବା କରିବା ପାଇଁ ଯାଇଛନ୍ତି, ପରମ ସୌଭାଗ୍ୟ ପ୍ରାପ୍ତି କରୁଛନ୍ତି ସିଏ। ମୋ ସ୍ୱାମୀଙ୍କ ପୁଣ୍ୟ ପାଇଁ, ତାଙ୍କ ପାଇଁ 14 ବର୍ଷ ପର୍ଯ୍ୟନ୍ତ ମୁଁ ଶୟନ କରିପାରିବି। ଆହା, କି ଅନାବିଳ ପ୍ରେମ, କି ଭଲ ପାଇବା! ବନ୍ଧୁମାନେ, ସେଇଦିନ ଠାରୁ 14 ବର୍ଷ ପର୍ଯ୍ୟନ୍ତ ଅନିଦ୍ରାରେ ଥିଲେ ଭ୍ରାତା ଲକ୍ଷ୍ମଣ ଏବଂ ନିଦ୍ରାରେ ଥିଲେ ଦେବୀ ଉର୍ମିଳା। ବନ୍ଧୁମାନେ, 14 ବର୍ଷ ବନବାସ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାତା ସୀତାଙ୍କୁ ବିସର୍ବାନନ୍ଦନ ଦଶାନନ ମହାପଣ୍ଡିତ ମହାଜ୍ଞାନୀ ରାବଣ ଅପହରଣ କରି ନେଇ ଲଙ୍କାରେ ଅଶୋକ ବାଟିରେ ବନ୍ଦୀ କରି ରଖିଥିଲେ। ତହିଁ ପରେ ପରେ ଯୁଦ୍ଧର ଆୟୋଜନ କରାଗଲା ଏବଂ ଯୁଦ୍ଧରେ ରାମଙ୍କ ଶରରେ ନିହତ ହେଲେ ଦଶାନନ। ମୃତ୍ୟୁ ଶଯ୍ୟାରେ ଶୟନ କରିଥାନ୍ତି। ରାମଚନ୍ଦ୍ର କହୁଛନ୍ତି ଅନୁଜ ଲକ୍ଷ୍ମଣକୁ, ଲକ୍ଷ୍ମଣ, ଆଉ ଅଳ୍ପ ସମୟ ମଧ୍ୟରେ ମହାଜ୍ଞାନୀ ମହାପଣ୍ଡିତ ତ୍ରିପୁର ବିଜୟୀ ରାବଣ ଦଶାନନ ମର୍ତ୍ତଧାମ ପରିତ୍ୟାଗ କରି ପରଲୋକକୁ ଗମନ କରିବେ। ଯାଅ, ତାଙ୍କ ପାଖରୁ କିଛି ଜ୍ଞାନ ନେଇ ଆସ। ଲକ୍ଷ୍ମଣ କହିଲେ, ଭାଇ, ସେଟା ଅମଣିଷ, ସେ ଆମ ଶତ୍ରୁ, ମାତା ସୀତାଙ୍କୁ ଅପହରଣ କରିଥିଲା। ସେ ଅଜ୍ଞାନୀ ମୋତେ କ'ଣ ଜ୍ଞାନ ଦେବ? ମୋ ତା ପାଖକୁ ଯିବାର ନାହିଁ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ଆରେ ତା ମୃତ୍ୟୁଦଣ୍ଡ ସିଏ ପାଇସାରିଛି, ତା ଦଣ୍ଡ ସିଏ ପାଇସାରିଛି। ଅଳ୍ପ ସମୟ ମଧ୍ୟରେ ସିଏ ଇହଧାମ ପରିତ୍ୟାଗ କରିବ। ଯାଅ, ତା ପାଖରୁ କିଛି ଜ୍ଞାନ ନେଇ ଆସ। ଭାଇଙ୍କ କଥା ରଖିବାକୁ ଯାଇ ଅନୁଜ ଲକ୍ଷ୍ମଣ ଦଶାନନ ମୁଣ୍ଡ ପାଖରେ ଛିଡ଼ା ହେଇ କହିଲେ, ଦେଖ, ମୋର ଆସିବାର ଇଚ୍ଛା ଟିକେ ହେଲେ ବି ନଥିଲା, କିନ୍ତୁ ଭାଇଙ୍କ କଥା ରଖିବାକୁ ଯାଇ ତମ ପାଖକୁ ଆସିବା ପାଇଁ ପଡ଼ିଲା। କ'ଣ ଜ୍ଞାନ ତମ ପାଖରେ ଅଛି, କ'ଣ ଜାଣିଛ, ମୋତେ କହିଦିଅ, ମୁଁ ଚାଲିଯିବି। ଆଜ୍ଞା, ରାବଣ ମୁହଁ ଫେରେଇ ନେଲେ। ପୁଣି ଲକ୍ଷ୍ମଣ ଫେରି ଆସିଲେ ଭାଇଙ୍କ ପାଖକୁ। କହିଲେ, ଭାଇ, ଆରେ ଅହଙ୍କାରୀଟା ସିଏ, ବର୍ତ୍ତମାନ ପର୍ଯ୍ୟନ୍ତ ତା ଦେହରୁ ଅହଙ୍କାର ଛାଡ଼ି ନାହିଁ। ସିଏ କ'ଣ ଜ୍ଞାନ ମୋତେ ଦବ? କିଛି ନ କହି ସେ ମୁହଁ ଫେରେଇ ନେଲା। ସୁନ୍ଦର ଉତ୍ତର ଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କହିଲେ, ରେ ଲକ୍ଷ୍ମଣ, ତମେ ଜ୍ଞାନ ଆଣିବା ପାଇଁ ଯାଇଛ, ଗୁରୁ କରିବା ପାଇଁ ଯାଇଛ, ଶିକ୍ଷା ନେବା ପାଇଁ ଯାଇଛ। ଯେତେବେଳେ ଶିକ୍ଷା ଗ୍ରହଣ କରିବା ପାଇଁ ଗୁରୁଙ୍କ ପାଖକୁ ଯିବା ହୁଏ, ସେତେବେଳେ ମସ୍ତକ ପାଖରେ ନୁହଁ। ତାଙ୍କ ପାଦ ପାଖରେ ବସି ବିନମ୍ରତା ସହକାରେ ତାଙ୍କ ପାଖରୁ ଜ୍ଞାନ ଆହରଣ କରାଯାଏ। ପୁଣି ଥରେ ଭାଇଙ୍କ କଥା ରଖିବାକୁ ଯାଇ ଲକ୍ଷ୍ମଣ ଗଲେ। ରାବଣର ପାଦ ତଳେ ଆଣ୍ଠୁ ମାଡ଼ି ବସି କହିଲେ, "ହେ ମହାଜ୍ଞାନୀ ପଣ୍ଡିତ ବିସର୍ବାନନ୍ଦନ, କୁହନ୍ତୁ ପ୍ରଭୁ, କୁହନ୍ତୁ ଗୁରୁ, ଶିକ୍ଷା ଦିଅନ୍ତୁ ମୋତେ। କେଉଁ ଜ୍ଞାନ ଆପଣଙ୍କ ପାଖରେ ଅଛି, ଯିଏକି ମୋ ଭାଇ ଆପଣଙ୍କ ପାଖକୁ ଜ୍ଞାନ ନେବା ପାଇଁ ମୋତେ ପଠେଇଲେ?" ନମ୍ରତା, ଯେଉଁଠି ନମ୍ରତା ଥାଏ, ସେଇଠି ସଫଳତା ଥାଏ ଆଜ୍ଞା। ନମ୍ରତା ଦେଖି ମୁଣ୍ଡ ଉଠାଇ ରାବଣ ଧୀର ସ୍ୱରରେ କହିଲେ, "ଲକ୍ଷ୍ମଣ, ଆଜି ଯଦି ତମ ଭାଇ ଜିତି ଯାଇଛନ୍ତି, ତା ପଛରେ କାହାର ହାତ ଜାଣିଛ?" ଲକ୍ଷ୍ମଣ ଗର୍ବ ସହକାରେ କହିଲେ, "ମୋ ଭାଇ ସେମିତି ଯୋଦ୍ଧା, ତାଙ୍କର ସେମିତି ଶକ୍ତି ଅଛି, ଯୋଉଥିପାଇଁ କି ତ୍ରିପୁର ବିଜୟୀ ରାବଣକୁ ସିଏ ଗୋଟିଏ ତୀରରେ ନିହତ କରିଦେଲେ।" ହସିଲେ ରାବଣ, ହସିଲେ। କହିଲେ, "ନା ନା ଲକ୍ଷ୍ମଣ, ଯଦି ଆଜି ଯଦି ତମ ଭାଇ ଜିତି ଯାଇଛନ୍ତି ନା, କେବଳ ତମେ ତାଙ୍କ ପାଖରେ ଥିଲ ବୋଲି, ଜାଣିଛ? ଆଉ ଆଜି ଯଦି ମୁଁ ହାରି ଯାଇଛି, ମୋ ଭାଇ ବିଭୀଷଣ କେବଳ ତମମାନଙ୍କ ସହିତ ଥିଲେ ବୋଲି। ମୋ ଭାଇ ଯଦି ତମମାନଙ୍କ ସାଥିରେ ସାଥ ଦେଇନଥାନ୍ତା, କେବେ ବି ତମ ଭାଇ ମୋତେ ମାରିପାରି ନଥାନ୍ତେ। ମୋ ଭାଇ ବିଭୀଷଣ କେବଳ ମୋ ମୃତ୍ୟୁର କାହାଣୀ ଜାଣିଥିଲା, ମୋ ନାଭି ଚକ୍ରରେ ମୋର ମୃତ୍ୟୁ ଲୁଚି ରହିଛି ବୋଲି, ଯୋଉଥିପାଇଁ କି ତମ ଭାଇ ତୀରରେ ମୁଁ ନିହତ ହେଇଗଲି, ନିଧନ ହେଇଗଲି, ମୃତ୍ୟୁ ମୁଖରେ ପଡ଼ିଗଲି, ମୃତ୍ୟୁକୁ ବରଣ କଲି।" ତ ବନ୍ଧୁମାନେ, କଥାରେ ସେ ପାଇଁ କୁହାଯାଏ, କ୍ଷୀର ଯଦି ପିଇବାକୁ ମନ ଅଛି, ଘରେ ପୋଷିବ ଗାଈ। ଯୁଦ୍ଧ ଯଦି କରିବାକୁ ଯିବ, ପାଖରେ ଥିବ ଲକ୍ଷ୍ମଣ ପରି ଭାଇ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକେ ହେଲେ ବି ଛୁଇଁଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।